ବିଜୁ ଜନତା ଦଳ ଶାସନରେ ଓଡ଼ିଶାରେ ଶିକ୍ଷାର ମାନଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। 23 ବର୍ଷର ନବୀନ ବାବୁଙ୍କର ସରକାର ଗୋଟେ ବି ସ୍କୁଲ ତ ଖୋଲି ପାରିଲେ ନାହିଁ, ବରଂ 10,000 ସ୍କୁଲ ବନ୍ଦ କରିବାର ଗର୍ହିତ ଅପରାଧ କରିଛନ୍ତି। ଏବଂ ଓଡ଼ିଶାରେ ସ୍କୁଲର ଡ୍ରପ୍ ଆଉଟ୍ ରେଟ୍ ହେଉଛି ଦେଶରେ ସବୁଠୁ ଅଧିକା, ଯେଉଁଟାକି 50% ପିଲା ଆଉ ଆଗକୁ ପଢ଼ିବାକୁ ଚାହୁଁନାହାନ୍ତି। ଏହାର କାରଣ ହେଲା ଯେ ଶିକ୍ଷାର ମାନଦଣ୍ଡ ହ୍ରାସ ପାଇଛି ଏବଂ ସରକାର କେବଳ ସ୍କୁଲକୁ ରଙ୍ଗ କରିବା, ଗ୍ରୀନ ରଙ୍ଗ କରିକି ତାଙ୍କ ଦଳର ବ୍ରାଣ୍ଡିଂ କରିବା ଛଡ଼ା ଆଉ କିଛି କରୁନାହାନ୍ତି। ପ୍ରାଇମେରୀ ସ୍କୁଲମାନଙ୍କରେ ଶିକ୍ଷକ ଅଧିକାଂଶ ଜାଗାରେ ନାହାନ୍ତି, ପିଇବା ପାଣି ନାହିଁ, ଲାଇବ୍ରେରୀ ନାହିଁ, ପ୍ଲେଗ୍ରାଉଣ୍ଡ ନାହିଁ। PGI ଇଣ୍ଡେକ୍ସରେ ଓଡ଼ିଶା ବହୁତ ତଳେ ରହିଛି। କେବଳ ରାଜନୀତିକରଣ କଲେ ଶିକ୍ଷା ହୁଏ ନାହିଁ, ତା ପାଇଁ ସଂକଳ୍ପ ଦରକାର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।